ଏ ସରିତା ସରିତା ଆଲୋ ତୋ ସାଗର ଭାଇଟା ସିଧା ଅନ୍ଧ ହେଇଯାଇଛି। ଆଲୋ ସେ କଣ ଛାଡି ପାରିବନି କାର କଣ୍ଠସ୍ୱର କେମିତି। ସରିତା ଏ ସରିତା ଆଲୋ ତୁ ଯୋଉଦିନ ଜାଣିବୁ ତୋ ସାଗର ଭାଇଟା ମରି ଯାଇଛି। ଆଲୋ ସେଇଦିନ କଷ୍ଟ କରି ତୋ ଆଖିରେ ଦୁଟୁପା ଲୁହ ଢାଳି ଦବୁ। ତେବେ ଯାଇ ତୋ ସାଗର ଭାଇରେ ଆତ୍ମଟା ପର ପରିର ଶାନ୍ତି ପାଇଯିବ। ବନ୍ଦ